ହଁ, ଆମ ଗାଁରେ ଯେଉଁ ଘଟଣାଟି ଘଟିଛି ବା ଦୁଃଖଦ ଘଟଣାଟି, ତଥା ମୁଁ ଆଜି ସକାଳେ 4ଟା ବେଳେ ମୋତେ ଜାଣିଲି ଓ ମୁଁ ଯାଇଥିଲି। ମୁଁ ସେଠୁ ଯାହା ବୁଝିଲି, ଆମ ଘର ପାଖରୁ 1 କିଲୋମିଟର ଦୂର, ମୁଁ ଯାହା ବୁଝିଲି, ସେ ପିଲାଟି ତାକୁ ଯିଏ ଆକ୍ଟିଭ ଧରା ପଡ଼ିଛି, ଆଉ ସିଏ ବି ଆସିକି ପାଖର ଲାଇନ୍ଟି କାଟି ଦେଇକି ସେ ଲୁଚିକି ଥିଲା। ତାଙ୍କୁ ଡାକି ଯେତେବେଳେ ଫୋନ୍ ଇଏ କବାଟ ବାଡ଼େ କି କବାଟ ଖୋଲିଦେଲା ପରେ ହଠାତ୍ ତାଙ୍କୁ ଆକ୍ରମଣ କରିଛି। କାରଣଟା ବିଷୟରେ ସେ ତାଙ୍କ ମୁଁ ଯାହା ଅନୁଭବ କରୁଛି, ସେ ଇଏ ହେବ ପିଲା ଯିଏ ମରିଗଲା, ସେ ଇଏ ପିଲାର ହେବ ସଢ଼ୁ। ଆଉ ତାଙ୍କର ଗୋଟେ କ'ଣ କେସ୍ ବାସ୍ ଚାଲିଛି ତା ସ୍ୱାମୀ ସ୍ତ୍ରୀ ଭିତରେ, ଇଏ ଉଦ୍ଦେଶ୍ୟ ଭିତରେ ଉତ୍କ୍ଷିପ୍ତ ହେଇକି ସିଏ ବୋଧେ ଭାବିଛି ଇଏ ତାଙ୍କୁ ସାହାଯ୍ୟ କରୁଛି, କିନ୍ତୁ ପ୍ରକୃତ ତା ନୁହଁ। ସିଏ ରହୁଛନ୍ତି ସିଆଡ଼େ, ଇଏ ରହୁଛନ୍ତି ଇଆଡ଼େ, ସେ ସେଇ ରାଗରେ ଆସିକି ଆକୁ ଆକ୍ରମଣ କରିଛି। ବଡ଼ ସଢ଼ୁର ଛୁରାମାଡ଼ରେ ସାନ ସଢ଼ୁ ମୃତ, ଯାହାକି ଶାଳି ପାଇଁ ଚାଲିଯାଇଛି ଭିଣୋଇର ଜୀବନ। ଏପରି ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ଅନ୍ତର୍ଗତ ତରାସ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ ଗ୍ରାମର ସୁରେନ୍ଦ୍ର ବସନ୍ତିଆ ନିଜର ସାନ ସଢ଼ୁ ଆଙ୍କୁଅ ଗ୍ରାମର ଗଣେଶ ଚନ୍ଦ୍ର ସାମଲକୁ ଘରକୁ ଡାକି ଏକ ଛୁରୀ ସାହାଯ୍ୟରେ ଆକ୍ରମଣ କରି ଗୁରୁତର କରିପକାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ତାଙ୍କୁ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ଏହି ଘଟଣା ସମ୍ପର୍କରେ ତଦନ୍ତ ଜାରି ରଖିଛନ୍ତି। 4ଟା ଖଣ୍ଡ ସମୟରେ ଆମ ଗାଁର ସବୁ ହୁଆଲ ହେଲେ, ସେ ପାଟି ଶୁଣିକି ମୁଁ ଭୋରୁ ଭୋରୁ ଉଠି ଦୌଡ଼ିକି ଆସିଲି ଯେ ସେ ଗଣେଶ ଚନ୍ଦ୍ର ସାମଲକୁ ତା ସଢ଼ୁ ଭୁଜାଲିରେ ତାକୁ ଘୁଷିକି ହତ୍ୟା କରିଦେଇଛି। ସାର୍, ସେ ସଢ଼ୁଙ୍କ ନାଁ କ'ଣ? ସଢ଼ୁ ନାଁ ହେଉଛି ସୁରେନ୍ଦ୍ର ବସନ୍ତିଆ ଓରଫ ସୂରିଆ। ଆଜ୍ଞା। ତାଙ୍କର ହେଉଛି ସାନାଙ୍କ ଆଳି ଥାନା। ସେ କଥା ଶୁଣିକି ଦୌଡ଼ିକି ଆସିକି ଦେଖିଲା ବେଳକୁ ଗଣେଶ ଚନ୍ଦ୍ର ସାମଲ ପଡ଼ିଛି, ତା ଛାତିର ଗଭୀର କ୍ଷତ ହୋଇଛି, ଆଉ ପେଟର ମଧ୍ୟ ଗୋଟେ ଗଭୀର କ୍ଷତ ହୋଇଛି। ସେ ସେଇଠି ସ୍ପଟରେ ମରିଯାଇଛି, ଯାହା ଆମେ ଦେଖିଲୁ ସେ ସ୍ପଟ ଡେଥ ହୋଇଯାଇଛି। ତାପରେ ତା ସ୍ତ୍ରୀ ଛାତିର ଗୋଟେ ମୃତକ ଛାତି, ତା ସ୍ତ୍ରୀର ଛାତିର ମଧ୍ୟ ଏକ ଗଭୀର କ୍ଷତ ହୋଇଛି। ତା ମା ମାଳତୀ ସାମଲ, ତା ମା ମୃତକର ମା, ତା ବାଁ ହାତର ମଧ୍ୟ 3-4 ଇଞ୍ଚର ଗଭୀର କ୍ଷତ ହୋଇଛି। ବ୍ଲିଡ଼ିଂ ହେଉଥିଲା, ତାକୁ ଦେଖିକି ଲୋକମାନେ ସାଙ୍ଗେ 108କୁ ଡାକିଲେ, ଡାକିକି ରାଜକନିକା ମେଡ଼ିକାଲକୁ ପଠାଇଲେ। ଏଠି ଆସି ଆମେ ପହଞ୍ଚିକି ଦେଖିଲୁ ଗଣେଶ ଚନ୍ଦ୍ର ସାମଲ ଡେଥ୍ ହୋଇଯାଇଛି, ଡକ୍ଟର ସେ ଘୋଷଣା କଲେ। ତାପରେ ଇଏ ଯେଉଁ 2 ଜଣ ଶାଶୁ ବୋହୂଙ୍କୁ କେନ୍ଦ୍ରାପଡ଼ା ମେଡ଼ିକାଲକୁ ରେଫର କଲେ। ସେ ଯାଇଛନ୍ତି, ତା'ର ଯେଉଁ ଝିଅଟି 14 ବର୍ଷର, ସେ ଗୋଟେ ଲିଖିତ ଆପତ୍ତି କରିଛି ରାଜକନିକା ଥାନାରେ। ଆଉ ତା ମା ଆଉ ଗୋଷମା ଆସିଲେ ବିଶଦ ଭାବରେ ଘଟଣାର ବିଷୟବସ୍ତୁ କହିବେ। ଆଉ କେନ୍ଦ୍ରାପଡ଼ା ଜିଲ୍ଲାରୁ ନିରୁପମା ରାଉତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।